ଦେଖନ୍ତୁ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ଚାଷୀ ହୁଅନ୍ତୁ କି ନେତା ହୁଅନ୍ତୁ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଏଇଟା ଗୋଟେ ଚାଷୀମାନଙ୍କୁ ଅଯଥାରେ ଉସ୍କେଇକିରି ଦଳୀୟ ଲୋକ କରୁଛନ୍ତି, ଏଥିରେ କୌଣସି ଆଧାର ନାହିଁ। ଏଥିରେ ବିଭିନ୍ନ ଆଡ଼ୁ ଦେଶ ବିରୋଧୀ ଶକ୍ତିର ବି ହାତ ଅଛି, ଏଥିରେ ଏସବୁ ବେକାର କଥା। ପ୍ରକୃତରେ ଚାଷୀମାନଙ୍କର ହିତ ପାଇଁ ଏକଥା ହେଇଛି, ସେମାନଙ୍କ ଆନ୍ଦୋଳନର କୌଣସି ଆଧାର ନାହିଁ। ଚାଷୀମାନଙ୍କର ମଣ୍ଡି ବ୍ୟବସ୍ଥା ରହିଲା, MSP ବ୍ୟବସ୍ଥା ରହିଲା, ତାପରେ ଚାଷୀମାନଙ୍କୁ ସ୍ୱାଧୀନତା ଦିଆଗଲା। ସ୍ୱାଧୀନତାର 74 ବର୍ଷ ପରେ ଚାଷୀମାନଙ୍କୁ ଗୋଟେ ସ୍ୱାଧୀନତା ମିଳିଲା। ସେମାନେ ଆଜି କୌଣସି ଫିକ୍ସ ରେଟ୍ରେ ବିକିବା ପାଇଁ ବାଧ୍ୟ ନୁହନ୍ତି। ସେମାନେ ଯେଉଁ ଦଲାଲମାନେ ତାଙ୍କୁ ଅଭାବୀ ବିକ୍ରି ପାଇଁ ବାଧ୍ୟ କରୁଥିଲେ, ମଣ୍ଡିରେ ହଇରାଣ କରୁଥିଲେ, ଏବଂ ଏଠି ଆସି ତାଙ୍କଠୁ ଧାନ କିଣିକି ଶସ୍ତାରେ 500-600 ଟଙ୍କା ଲେସ୍ରେ ନେଉଥିଲେ, MSP ରେଟ୍ 90% ଚାଷୀଙ୍କୁ ମିଳେ ନାହିଁ। ଆଜି ଯେଉଁମାନେ ଏକଥା କହୁଛନ୍ତି, ସେମାନେ ଚାଷୀମାନଙ୍କୁ ଦଲାଲମାନଙ୍କ କୋଳରୁ ରକ୍ଷା କରିବା ପାଇଁ କେବେ ଆନ୍ଦୋଳନ କରିଛନ୍ତି? କରିନାହାନ୍ତି। କିନ୍ତୁ ସେମାନେ ଏଥିପାଇଁ ବାଧ୍ୟ କରୁଛନ୍ତି ଯେ ଚାଷୀମାନଙ୍କୁ ସ୍ୱାଧୀନତା ନ ମିଳୁ, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ମାଧ୍ୟମରେ ସେମାନେ ବିଦେଶରେ ବିକ୍ରି କରିପାରିବେ। ଦେଶର ଯେକୌଣସି ସ୍ଥାନରେ ଜଣେ ଚାଷୀ ଚାହିଁଲେ ଇ ମାର୍କେଟରେ ଏକ୍ସେସ୍ ପାଇକରି ବିକ୍ରି କରିପାରିବ, ତା ଜିନିଷକୁ ଉପଯୁକ୍ତ ମୂଲ୍ୟ ମିଳୁ। ମୋଟରସାଇକେଲ ଯିଏ ତିଆରି କରୁଛି, ତାକୁ କୌଣସି MSP ଅଛି କି? ସେ ତାର ପ୍ରଫିଟେବଲ୍ ପ୍ରାଇସ୍ ନିର୍ଦ୍ଧାରଣ କରି ବିକୁଛି। ଚାଷୀକୁ କାହିଁକି ପ୍ରଫିଟେବଲ୍ ପ୍ରାଇସ୍ରେ ବିକ୍ରି କରିବାର ସୁଯୋଗ ଦିଆଯିବନି? ସୁତରାଙ୍କ ଗୋଟେ କ୍ରାନ୍ତିକାରୀ ଆଇନ, ଏଥିରେ ଚାଷୀମାନଙ୍କୁ ସବୁ ପ୍ରକାର ସୁବିଧା ଦେଇଛି, ସ୍ୱାଧୀନତା ଦିଆଯାଇଛି। କିନ୍ତୁ ଏଥିରେ କେବଳ ଯେଉଁମାନେ ଦଲାଲି କରୁଥିଲେ ସେମାନେ କ୍ଷତିଗ୍ରସ୍ତ ହେବେ, ବାକି ଅନ୍ୟ ସମସ୍ତଙ୍କର କିଛି କ୍ଷତି ନାହିଁ। ଦେଖନ୍ତୁ, ଏଇଟା ଭାରତ ବର୍ଷର ସବୁ ଚାଷୀ ତ ସେଠି ନାହାନ୍ତି, ବା ସବୁ ଚାଷୀଙ୍କର ସେମାନେ ପ୍ରତିନିଧି ନୁହନ୍ତି। ବହୁତ ଚାଷୀ ସଂସ୍ଥା ବି ତାକୁ ସ୍ୱାଗତ କରିଛନ୍ତି, ବହୁତ ଚାଷୀମାନେ ବି ତାକୁ ସ୍ୱାଗତ କରୁଛନ୍ତି। ସରକାର ପ୍ରତ୍ୟାହାର କରିବାର କୌଣସି ସମ୍ଭାବନା ଦେଖାଯାଉନି। ଆନ୍ଦୋଳନ ହେଉଛି ଗଣତନ୍ତ୍ରର ଗୋଟେ ଆନ୍ଦୋଳନର ଅଧିକାର ଅଛି। ଗଣତନ୍ତ୍ରଟାକୁ ଲୋକ ସ୍ୱେଚ୍ଛାଚାରିତା ବୋଲି ମନେ କରୁଛନ୍ତି, ସ୍ୱାଧୀନତା ଓ ସ୍ୱେଚ୍ଛାଚାରିତା ଭିତରେ ପ୍ରଭେଦ ଅଛି ନାହିଁ। ପ୍ରକୃତ ଚାଷୀଙ୍କର ଏଟା ଇଏ ରାଜନୀତିକ ନିହିତ ରାଜନୀତିକ ସ୍ୱାର୍ଥ ସାଧନ ପାଇଁ କିଛି ଲୋକ ପ୍ରେରିତ କରୁଛନ୍ତି ଆନ୍ଦୋଳନକୁ। ପଞ୍ଜାବ ହରିୟାଣାର ଚାଷୀମାନେ ହିଁ ଭାବୁଛନ୍ତି ଯେ ସେମାନେ ଏଥିରେ ବେଶୀ କ୍ଷତିଗ୍ରସ୍ତ ହେବେ, ଏବଂ ପଞ୍ଜାବ ହରିୟାଣାର ବି ବହୁତ ଚାଷୀ ୟାକୁ ସମର୍ଥନ କରିଚାଲିଛନ୍ତି। ପ୍ରଥମ କଥା ହେଉଛି ଯେ କେନ୍ଦ୍ର ସରକାର ବହୁତ ବିଚାର କରିକରି ଚାଷୀମାନଙ୍କୁ ଯେଉଁ ସ୍ୱାଧୀନତା ନଥିଲା, ବହୁତ ଦିନ ପରେ ଏ ସ୍ୱାଧୀନତା ପ୍ରଦାନ କରିଛନ୍ତି। ଏ ଯୁକ୍ତିର କୌଣସି ଆଧାର ନାହିଁ, କାହିଁକି ସରକାର ସ୍ପଷ୍ଟ କରିଛନ୍ତି ଯେ ଜମିର ମାଲିକାନା ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ, ଆଇନରେ ସେପରି କିଛି ବ୍ୟବସ୍ଥା ମଧ୍ୟ ନାହିଁ। ଆଇନ ଏ ବିଷୟରେ ସ୍ପଷ୍ଟ, ଜମିର ମାଲିକାନାରେ ପରିବର୍ତ୍ତନ ହେବ ନାହିଁ। କଣ୍ଟ୍ରାକ୍ଟ ଫାର୍ମିଂର ଯେଉଁ ବ୍ୟବସ୍ଥା ଅଛି, ସେ ଚାଷୀ ରାଜି ହେଲେ ସେ ସର୍ତ୍ତରେ ତାକୁ ଯଦି ଲାଭଜନକ ତାହେଲେ ହେବ, ଚାଷୀକୁ କେହି ବାଧ୍ୟ କରିପାରିବେ ନାହିଁ। ଶୀତକାକରରେ ଆପଣ ଏଇଠି ଭୁବନେଶ୍ୱର ସାରା ଦେଖିଲେ ବି ବହୁତ ଲୋକ ପଡ଼ିକି ଅଛନ୍ତି। ଶୀତକାକରରେ ଜଣେ ପଡ଼ିଲେ, ସେଟା ସେମିତି ସାହିନ ବାଗରେ ପଡ଼ିଥିଲେ, ଜଣାପଡ଼ିଲା ଯେ ସେମାନେ କାହା ପଇସାରେ ସେଠି ପଡ଼ିଥିଲେ ଆଉ କେଉଁଥିପାଇଁ ପଡ଼ିଥିଲେ। ଆପଣ ନିଜେ ଶୁଣୁଛନ୍ତି, ଦୁଇ ଜଣଙ୍କ ଭାଷାରେ ସମତା ଅଛି କି ନାହିଁ ଜାଣିପାରୁନାହାନ୍ତି।